ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନ୍ୟୁ ବ୍ଲଗ୍ରେ ସମସ୍ତଙ୍କୁ ପୁଣି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଚାଲ ଆଜି ଘରେ ତ କ'ଣ ସବୁ ହେଉଛି ଦେଖିବା, ଆଜି କୁଆଡ଼େ ଯାଇନି ପୁରା, ଆଜି ଦିନଟା ସାରା ବ୍ଲଗ୍ କରିବା। ତ ବର୍ତ୍ତମାନ ଗୁଡ଼ୁନ୍ ଦେଖନ୍ତୁ କେମିତି ହେଉଛି ଏଠି। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଟିକେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲରେ ଯେଉଁମାନେ ନୂଆ କରି ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିକି ରଖନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ବର୍ତ୍ତମାନ ଦେଖନ୍ତୁ କେମିତି ଆମର ହେଉଛି ଶୁଭମ, ବର୍ତ୍ତମାନ କବାଟ ଧରିକି ଛିଡ଼ା ଛିଡ଼ା ହେଉଛି, ଛିଡ଼ା ହେବାକୁ ବହୁତ କୋସିସ କରୁଛି ହେଲେ ଛିଡ଼ା ହେଇପାରୁନି। ଛିଡ଼ା ହେଲୁ, ଛିଡ଼ା ହେଲୁ, କୁହ ଏ ପୁଅ, ଛିଡ଼ା ହେଲୁ, ଛିଡ଼ା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଘରେ ଏମିତି ଚୁଲି ଲାଗୁଛି, ଧୂଆଁରେ ଆଖି ମାନେ ଇଏ ହେଇଯାଉଛି, ଦେଖନ୍ତୁ ଏମିତି ଚୁଲି ଲାଗିଛି, ଘରଟା ସାରା ପୁରା ଧୂଆଁ ହେଉଛି। ଚାଲନ୍ତୁ ବର୍ତ୍ତମାନ ବୁଝିବା ଆଜିର ରୋଷେଇ ସବୁ କ'ଣ ହେଉଛି, ଆଜି ରୋଷେଇ କ'ଣ ହେଉଛି। ଆଜି ବର୍ତ୍ତମାନ ଦେଖନ୍ତୁ ଏଇଠି ବର୍ତ୍ତମାନ ଭାତ ବସିଛି, ଏଇଠି ଭାତ ବସିଛି, ଆଜି ଆଜି ରୋଷେଇ କ'ଣ କିଛି ହେଉନି। ତ ଆଜି ରୋଷେଇ ଯେହେତୁ ରବିବାର ଅଛି, ଯାହା ବି ହେଲେ ଗୋଟା କିଛି ହେବ ନାଇଁ, ଚିକେନ ଆଜି ଓହୋ ଦେଖନ୍ତୁ ପୁରା ପାଣି ଲାଗିଗଲା। ଆଉ ଇଏ ମାନେ ଏତେ ଦୁଷ୍ଟ, ଇଏ ଏତେ ଦୁଷ୍ଟ, ଏତେ ଦୁଷ୍ଟ, ଇଏ ଆଉ କହନ୍ତି ଏତେ ଦୁଷ୍ଟ, କେହି ବି ନଥିବେ କାହା ଘରେ ଏମିତିକା ପିଲା ଥିବ ଦୁଷ୍ଟ ହେଉଛି। ହଁ କହିଦେଲୁ କହାଏ କହାଏ ହାଏ କହାଏ, ଇଆଡ଼ ଇଆଡ଼ ନେଇ ଇଆଡ଼ ନେଇ ଇଆଡ଼ ନେଇ ଦୁଷ୍ଟ ଦୁଷ୍ଟ ଗୁଡ଼ିଆ, ଖାଲି ଘରଟା ସାରା ପୁରା ବୁଲିକି ଏକାଳକେ ବାକି ରଖୁ। ତ ବର୍ତ୍ତମାନ ଯିବା ବୋଉଙ୍କ ଅଛନ୍ତି ଘରେ, ତାଙ୍କୁ ପଚାରିବା କ'ଣ ସବୁ ଆଜି କରିବେ। ଚାଲ ମୁଁ ବର୍ତ୍ତମାନ ଯିବି ଘର ଭିତରକୁ, ବୋଉଙ୍କ ଯେହେତୁ ଆସିଛନ୍ତି ବୋଉଙ୍କ ଟିକେ ପଚାରିବା, ବୋଉ ମାଆ ଆଜି ପୁରା ସମସ୍ତେ ଘର ପୁରା ଗଲେ। ତ ବର୍ତ୍ତମାନ ପଚାରିବା ସମସ୍ତଙ୍କୁ କ'ଣ ସିଏ କରିବେ ଆଜି, ଆଜି ରବିବାର ଯେହେତୁ ଅଛି କ'ଣ କରୁଛନ୍ତି। ତ ବର୍ତ୍ତମାନ ପଚାରିବା ଆଜି ରବିବାରେ ଘରେ ସବୁ କ'ଣ ହେବ। ତ ଇଏ ହେଉଛି ବୋଉ, ବୋଉକୁ ବର୍ତ୍ତମାନ ପଚାରିବା ଆଜି ଘରେ କ'ଣ ହେବ, ତ ଆଜି କ'ଣ କରିବ ଘରେ, କ'ଣ କରିବ, ମତେ ବର୍ତ୍ତମାନ ଏଠି ପଇସା ଦେଇକି ପଠଉଛି, ମୁଁ ଯିବି ଏବେ ଚାଉଳ ପାଇଁ, ଅରୁଆ ଚାଉଳ ଆଇଲେ ପୁରା ପିଠା ହବ, କାଲି ଗମାକୁ ନେଇ ଯେହେତୁ ଅଛି ତ ପିଠା ହବ ଆଉ। ତ ବର୍ତ୍ତମାନ ମୁଁ ଯିବି ପଇସା, ଏପଟେ ବହିଛି ଆମ ମା, ତ ବର୍ତ୍ତମାନ ୟାକୁ ଧରିକି ଘରେ ଦେଖନ୍ତୁ ୟାରି ସେଥିରେ ଲାଗିକି ୟାଙ୍କ ଦୁଇ ଜଣଙ୍କର ଟାଇମ ପଳଉଛି ଦିନଟା ସାରା, ଏତେ ଦୁଷ୍ଟ ମାନେ କହନି ପଇସା। ଚାଲ ବର୍ତ୍ତମାନ ଯିବି ମୁଁ ଛକକୁ ଅରୁଆ ଚାଉଳ ପାଇଁ। ତ ବର୍ତ୍ତମାନ ଆମର ସମସ୍ତଙ୍କର ଭାଗ ବଣ୍ଟା ହେଇଥୁଆ ହେଇଛି, ଆଉ ମୋ ଭାଗଟା ମୁଁ ଆଗତୁରିଆ ଧରିଦେଇଛି, ଦେଖନ୍ତୁ ବରା ସାଙ୍ଗରେ ଆଉ ଗୋଟା ଫେଣା ଗଜା ଗଜା। ତ ବର୍ତ୍ତମାନ ଗୋଟା ବାହାରେ ଟୁପୁ ଟୁପୁ ବର୍ଷା ବି ଲାଗି ରହିଛି, ତ ଟୁପୁ ଟୁପୁ ବର୍ଷାରେ ୟାକୁ ୟା ସାଙ୍ଗକୁ ଟିକେ ଚାହା ମାଡ଼ କରିଦେଇକି ଲାଗି ପଡ଼ିବା ଆମ କାମରେ। ତ ଏଡ଼ିଟିଂ କଲେ ପୋଷ୍ଟ କଲେ ସମସ୍ତେ ଦେଖିବେ। ତ ଏପଟେ ବର୍ତ୍ତମାନ ଚାଲିଛି ଧୂପ ଦିଆଦେଇ ଚାଲିଛି ଆଉ, ଦେଖିପାରୁଥିବେ ଏପଟେ ଛଅଟା ହେଇଗଲା ଯେହେତୁ ଧୂପ ଦିଆ ଚାଲିଛି ଆଉ। ତ ଚାଲ ତ ଏଠେ ବର୍ତ୍ତମାନ ଧୂପ ଦିଆ ଚାଲିଛି ଆଉ ଆମେ ଟିକେ ଏବେ ବରା ଟେଷ୍ଟ କରିନେବା କେମିତି ହେଇଛି, ଦେଖନ୍ତୁ ଟିକେ ସୋଢ଼ା ପଡ଼ିନି ସେଥିପାଇଁ ଟିକେ ଶିଠୁଆ ହେଇଛି ଆଉ। ତ ଚାଲ ଆଜିର ଭିଡ଼ିଓ ଲମ୍ବା କରିବେନି, ଆଜି ଭିଡ଼ିଓ ଏଇଠି ରଖୁଛି, ଆଉ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବା ଭୁଲିବେନି। ବର୍ତ୍ତମାନ ସନ୍ଧ୍ୟା ସମୟ ଧୂପ ଦିଆ ଚାଲ।
ଦେଖା ହବ ନେକ୍ସଟ ଭିଡ଼ିଓରେ ସମସ୍ତଙ୍କ ସହ, ସେଥିପ୍ରତି ରହୁଛି। ଲଭ୍ ୟୁ ଅଲ୍, ଜୟ ଜଗନ୍ନାଥ।